ଅର୍ଗସର ମହାପ୍ରଭାବ ରୋଗୀଙ୍କୁ ଲାଞ୍ଚ ମାଗିବା ଘଟଣାରେ ଦୁଇ କର୍ମଚାରୀ ନିଲମ୍ବିତ। ସେପଟେ ଡାକ୍ତରଙ୍କ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପାଇଁ ଲାଞ୍ଚ ନେବା ଘଟଣା ସମ୍ପର୍କରେ ଅର୍ଗସ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଦୁଇ କର୍ମଚାରୀଙ୍କୁ ନିଲମ୍ବିତ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ନିଲମ୍ବିତ କର୍ମଚାରୀ ହେଲେ ଦେବ ନାୟକ ଓ ଡମ୍ପୁରୁ ଗୌଡ଼। ତେବେ ଏନେଇ ମାଲକାନଗିରି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ସୂଚନା ଦେଇଛନ୍ତି। ସେ ଉପର ଦୁଇ ଜଣ ଯେଉଁ ସେ ଭାଇରାଲ ଭିଡ଼ିଓରେ ଯେଉଁ ଇନଭଲ୍ଭ ଥିଲେ ଯେଉଁଟା ସେ କରାହେଇଥିଲା ତାଙ୍କୁ ଆମେ କାଲି ଆଫ୍ଟରନୁନ୍ରେ ସସ୍ପେଣ୍ଡ କରିଦେଇଛୁ। ଯେଉଁମାନେ ତାଙ୍କର ଅଭିଯୋଗ ହେଇଥିଲା ଯେ ସେମାନେ ପଇସା ରିସିଭ୍ କରିଥିଲେ ବୋଲି, ଏବଂ ସେମାନେ ସେଟା ରିଟର୍ଣ୍ଣରେ କନଫେସ୍ କଲା ପରେ ଆମେ ତାଙ୍କୁ ଷ୍ଟେପ୍ ନେଇକି କାଲି ଆଫ୍ଟରନୁନ୍ରେ ସସ୍ପେଣ୍ଡ କରିଛୁ।